Hello, good morning, all. Welcome to new vlog on Smita Mahakud 07 YouTube channel. ସକାଳର ଦୃଶ୍ୟ ଦେଖନ୍ତୁ ଆମ ଗାଁର ପ୍ରାକୃତିକ ଚିତ୍ର କେତେ ସୁନ୍ଦର ଲାଗୁଛି। ବହୁତ ଦିନ ପରେ ଆଜି ଖରା ଆସିଛି ଆଉ ଗାଁ ରାସ୍ତାରେ ଖରା ପଡ଼ିଛି। ଦେଖ କେତେ ମନୋହର ଲାଗୁଛି। ଆଉ ଚାଲ ଆମ ଘର ଏଣ୍ଟ୍ରି କରିବା। 2 ମାସ ପରେ ମୁଁ ଆସିଛି ବାହାରୁ, ଘରକୁ ଏଣ୍ଟ୍ରି ହେଲା। ଆମ ରାଜା ଏଠି ଛିଡ଼ା ହେଇଛି ଦେଖନ୍ତୁ। ଘରକୁ ଏଣ୍ଟ୍ରି କରିବା ଆଜି। ସ୍ମିତା କିଚେନରେ ଅଛନ୍ତି ଆଉ ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା ଆଉ। ଦେଖ ରାଜା ଏଠି ଛିଡ଼ା ହେଇଛନ୍ତି। ଘରକୁ ଏଣ୍ଟ୍ରି କଲେ ଗାଉଁଲିଆ ଘର, ଆପଣମାନଙ୍କର ସହରୀ ଲୋକ ହେଇଥିବେ। ଗାଉଁଲିଆ ଘର ଗାଉଁଲି ଷ୍ଟାଇଲରେ। ଦେଖନ୍ତୁ ଲାଇଟ୍ ବନ୍ଦ ହେଲା। ଏଠି ଆଦ୍ୟାଂଶ ଶୋଇଛନ୍ତି। ଆଦ୍ୟାଂଶ ବାବା ତାଙ୍କର ଶୋଇଛନ୍ତି। ତାଙ୍କର ଆଉ କିଛି କାମ ନାହିଁ, ସକାଳୁ ସନ୍ଧ୍ୟା ଖାଲି ଖାଇବେ ପିଇବେ ଶୋଇବେ। ମୁଁ ଟିକେ ଲାଇଟ୍ ଟିପି ଦେଉଛି। ଦେଖନ୍ତୁ ଆମ ଘର ଭିଜିଟ୍ଟା ଦେଖନ୍ତୁ, ହୋମ୍ ଭିଜିଟ୍ଟା। ଏଇଠି ସ୍ମିତା ବର୍ତ୍ତମାନ କିଚେନରେ ଅଛନ୍ତି। କ'ଣ କରୁଛ? ବାସନ ମଜା ଚାଲିଛି କି? ଆପଣଙ୍କୁ ଗୋଟେ ରିଆଲିଟି କହୁଛି କି ସ୍ମିତା ଘରେ ରୁହନ୍ତିନି, ସେଥିପାଇଁ ଆମ କିଚେନର ଅବସ୍ଥା ଦେଖନ୍ତୁ। ତଳେ ଗ୍ୟାସ୍ ପଡ଼ିଛି, ଫ୍ରିଜରେ ଚାଲୁଛି ନ ଚାଲୁଛି ଭଗବାନ ଜଣା। ସେ ଅଳିଆ ଆବାଜ ନାହିଁ ପଡ଼ିଛି ଆଉ। ଗାଉଁଲିଆ ଘର ଆପଣମାନେ ବୁଝିପାରୁଥିବେ ଆଉ। ଆମର ଆଜି ତରକାରୀ ହେବ ଦେଶୀ ତରକାରୀ। ଦେଖନ୍ତୁ ଏଇଟା ଆପଣମାନେ କହିପାରିବେ କ'ଣ ଏଇଟା କେଉଁ ଫୁଲ? ଏଇଟା ହେଉଛି ବୋଇତାଳୁ ଫୁଲ। ବୋଇତାଳୁ ଫୁଲ ସହିତ ଆଜି ଆମର ଜହ୍ନି ଆଉ ହୁପା ପଡ଼ିକି କ'ଣ ଗୋଟେ କରିଦେବେ ଘାଣ୍ଟ ଫାଣ୍ଟ ଆଉ। ଚାଲ ଆପଣଙ୍କୁ ଛାତ ବୁଲେଇ ନେଇଯିବି। ଆମ ଛାତକୁ ରାସ୍ତା ଏଇବାଟେ, ସିଏ ବି ଅଳିଆ ଆବର୍ଜନାରେ ପୁରା ଭରି ଯାଇଛି। 8-10 ଦିନ ଧରି ବର୍ଷା ହେଉଥିଲା, ଆପଣମାନେ ଜାଣିଛନ୍ତି ଆଉ। ଖରା ଆଜି ବାହାରିଛି। ଆଜି ସବୁ ସଫାସଫି ହେବ। ତାପରେ ମୁଁ 2-3 ମାସ ପରେ ଆସିଛି। ଆଜି ଟିକେ ସଫାସଫି କରିବି। ଅଳିଆରେ ଭର୍ତ୍ତି। ବର୍ତ୍ତମାନ ଛାତକୁ ଯିବା। ଛାତରେ କାଲି ମାଙ୍କଡ଼ ଆସିଥିଲେ, ସବୁ ଭାଙ୍ଗି ଭୁଙ୍ଗି ପକେଇଛନ୍ତି। କ'ଣ ଭାଙ୍ଗିଛନ୍ତି ଦେଖିବା। ଆରେ ବାପରେ, ଆମ ସୋଲାର ପ୍ଲେଟ୍ଟାକୁ ଭାଙ୍ଗି ଦେଇଛନ୍ତି। ଏଇ ଦେଖ ସବୁ କାଚ ପଡ଼ିଛି ଭାଙ୍ଗି। ସୋଲାର ପ୍ଲେଟ୍ଟାକୁ ଭାଙ୍ଗି ଦେଇଛନ୍ତି, ବଟ୍ ଏଇଟା ଭଲ ଅଛି, ଚାଲୁଛି। ଛାତ ବି ବହୁତ ଅଳିଆ। ଦେଖନ୍ତୁ ନଡ଼ିଆ ଗଛ ଆମର କେତେ ଗୁଡ଼ା ନଡ଼ିଆ ଗଛ। ଏଠି ପଣସ ଗଛ, ଏପଟେ ବି ଦେଖନ୍ତୁ କେତେ ନଡ଼ିଆ ଗଛ। ଦେଖନ୍ତୁ କେତେ ନଡ଼ିଆ ହେଇଛି ଆମ ଗଛରେ। ଆଜି ବହୁତ ଦିନ ପରେ ଖରା ଆସିଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଜି ଖରା ଆସିଛି ଆଉ ବହୁତ ଭଲ ଲାଗୁଛି। ନଡ଼ିଆ ଗଛ, କଦଳୀ ଗଛ ଏ ପାଖରେ ସବୁ, ପଣସ। ଆମ ଗାଁରେ ଘର ହେଲେ କ'ଣ ହବ, ତ ବହୁତ ଗୁଡ଼ାଏ ଗଛ ଅଛି। ଆପଣଙ୍କୁ ଗୋଟିଏ ଜିନିଷ ଦେଖ ଗୋଟେ କଦଳୀ ଭଣ୍ଡା ବାହାରିଛି। ଦେଖ, ଆପଣ ଦେଖିପାରୁଥିବେ କେତେ ଗୁଡ଼ା କଦଳୀ ଗଛ ହେଇଛି। ଆପଣ ଗୋଟେ ସବୁଠୁ ଭଲ ଜିନିଷ ଦେଖେଇବି। ଛାତ ଉପରେ ଆମର ବୋଇତାଳୁ ଗଛ ହେଇଛି। ମା' ଲଗେଇଛନ୍ତି ବୋଇତାଳୁ ଗଛ। ବହୁତ ସୁନ୍ଦର ସୁନ୍ଦର ବୋଇତାଳୁ ହେଇଛି। ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ। ଆଜିର ଆଟ୍ରାକ୍ସନ୍ ହେଉଛି ଆମ ଗଛରେ 15-20 କିଲୋର ବୋଇତାଳୁ ଫଳିଛି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ, ଦେଖିବେ। ଏଇ ଛୋଟ ବୋଇତାଳୁ ଦେଖିକି ଭାବୁଛନ୍ତି କି ନା, ଆର ଫାଦର, ଗ୍ରାଣ୍ଡ ଫାଦର ସେଇ ସାଇଜ୍ରେ ଅଛନ୍ତି। ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଇ ସାଇଜ୍ରେ କେତେ ଗୁଡ଼ା ହେଇଛି ଆମ ପାଖରେ। ଜଷ୍ଟ ଏଇଠି ନୋଟିସ୍ କରିବେ ଆମ ବାଡ଼ିରେ କେତେ ବଡ଼ ବୋଇତାଳୁ ହେଇଛି। ୱାଓ, ସାଇଜ୍ ଦେଖିଛନ୍ତି ତ? 20 କେଜି ହବ। ଏରାଉଣ୍ଡ 20 କେଜି ହବ। ଏଇଟା ଏମିତି 3 ଗୋଟି ହେଇଛି। ଆଉ 2ଟା ଏଇଠି ଅଛି।
ଦେଖୁଛନ୍ତି ତ ଏ ଟିକେ ଜୁମ୍ କରିଥିଲି ମୁଁ ଦେଖନ୍ତୁ ଫିର୍ ବି ଆପଣ ଏଇଟାକୁ ମେଜର୍ କରିପାରିବେ। ଦେଖନ୍ତୁ ଏଇଠି ଗୋଟେ ହେଇଛି ଆଉ ଏଇ ପାଖରେ ଗୋଟେ ହେଇଛି ପୁରା ହାର୍ଡ଼ ବଡ଼ 20 କେଜି ହେଲେ ତିନିଟା 60 କେଜି ହେଇଯିବ। ଦେଖନ୍ତୁ ଆହୁରି ଫୁଲ ଆସିଛି। ଏଇଟା ଛୋଟ ବିତଳ ହେଇଛି, ଏଇଟା ହବ ଆହୁରି, ଏଇଟା ହେଲେ ଆହୁରି ବଡ଼ଟେ ହବ। ଆଉ ସେଇଠି ବି ଗୋଟେ ହେଇଛି ଦେଖନ୍ତୁ, ସେଇଠି ଗୋଟେ ବଢ଼ିଆଟେ ହେଇଛି। ଏଇସବୁ କଥା ଗାଉଁଲି କଥା, ଗାଁ ଲୋକ ଆଉ ଆମେମାନେ ଗରିବ ଗରିବା ଲୋକ, ଏଇଟା ଆମର ଜୀବନଶୈଳୀ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସ୍ମିତା ମହାକୁଡ଼ 07 ୟୁଟ୍ୟୁବ୍ ବ୍ଲଗ୍ରେ ଆପଣମାନଙ୍କୁ ଅନୁରୋଧ ରହିଲା, ବହୁତ ସାରା ଲାଇକ୍ ସେୟାର କମେଣ୍ଟ କରନ୍ତୁ। ପାଖରେ ଗୋଟେ ଗଡ଼ିଆ ଅଛି ଯେ ଗଡ଼ିଆରେ ବହୁତ ସାରା ପାଣି, ବହୁତ ସାରା ମାଛ ବି ଅଛନ୍ତି। ଆପଣ ଦେଖିପାରୁଥିବେ ସ୍ଲାଇଡ୍ସ ଟିକେ, ବହୁତ ବଡ଼ ଗଡ଼ିଆ ଗୋଟେ ଅଛି, ସେଠି ବହୁତ ଗୁଡ଼ା ପାଣି ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଟିକେ ତଳକୁ ନେଇକି ଦେଖାଉଛି। ଏଇଠି ଦେଖିପାରୁଥିବେ କେତେ ବଡ଼ ଗଡ଼ିଆଟେ, ଓ ବିରାଟ ବଡ଼ ଗଡ଼ିଆ, ଆଖି ପାଇବନି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ, ବହୁତ ବଡ଼ ଗଡ଼ିଆ। ଏଥିରେ ବହୁତ ମାଛ ବାହାରନ୍ତି ଆଗରୁ, ଏବେ ତ ମାଛ ଫାଛ ବାହାରୁନାହାନ୍ତି, ବହୁତ କମ୍ ବାହାରୁଛନ୍ତି। ପିଲାବେଳେ ବହୁତ ମାଛ ଧରୁ, ଏଇଠି ଆମେ ବସିକି ଖଡ଼ା ପକେଇ ମାଛ ଧରୁ, ବହୁତ ସାରା ଏନ୍ଜୟ ବି କରୁ। ଏଇଥିରେ ଗାଧୋଉ ବି, ସଫା ଥିଲା ସେତେବେଳେ ଆଗରୁ, ଏଥିରେ ଗାଧୁଆ ପାଧୁଆ ହୁଏ ଆଉ ବହୁତ ସାରା ଏନ୍ଜୟମେଣ୍ଟ ବି ହୁଏ। ଦେଖ କେତେ ସୁନ୍ଦର ଭ୍ୟୁ ଏଇଠୁ ଆସୁଛି, ପୁରା ଆଜି ଖରାରେ କେତେ ସୁନ୍ଦର ଭ୍ୟୁ ଆସୁଛି ଦେଖନ୍ତୁ, ଆପଣଙ୍କୁ ଦେଖୁଛି। ୱାଓ, ବହୁତ ଖୁସି ଲାଗିଲା। 8 ଦିନ ଲଘୁଚାପ ପରେ ଆଜି ଖରା ଆସିଲା ଆଉ ବହୁତ ଖୁସି ଖରା ଦେଖି। ରାସ୍ତାଘାଟ ପୁରା କାଦୁଅ ହୋଇକି ଅବସ୍ଥା ଖରାପ ହେଇଥିଲା, ଆଜି ଟିକେ ଶୁଖିଲେ ଟିକେ ଗାଡ଼ି ଗୁଡ଼ି ବାହାରିବ ବାହାରକୁ।